ହାଏ ଗାଇସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ନ୍ୟୁ ବ୍ଲଗ୍। ଆଉ ଆଜି ନା ଆମେ ନର୍ସରୀ ଖାଲ କୋଡ଼ି ଯିମୁ, ତ ଘରୁ ତ ଭିଡ଼ିଓ ବନେଇନି ହେଲା। ଆଉ ଆଜି ନା ଜଙ୍ଗଲକେ ଆସିଲୁ ନା ଆମେ, ଏଇଟା ଦେଖ ତ ଜଙ୍ଗଲରୁ ଏକା ଭିଡ଼ିଓ ବନଉଛୁ। ଆଉ ଆମେ କାଲୁ ସାଙ୍ଗେ ଯାଉଛୁ, ଆମର କମେଡ଼ିଆନ୍ କାଲୁ। ତ ଖାଲ ନର୍ସରୀ ଖାଲ ତାର ମାନେ କୁଡ଼ମୁ କାନା କାନା ଦେଖବ। ଆଉ ଚାଲ ମାନେ ଦେଖଉଛେ ତମକୁ ନର୍ସରୀ ଖାଲ ପେନ୍ ରହିବା ଲାଗି ସେଟା ଖାଲ କୁଡ଼ା ଆସି। ଆଉ ଆଜିକା ପହେଲା ହେଇକରି ସବୁ କୁଡ଼ୁଛ। ଆଉ ଯୋଉ 100 ଦିନ କୁଡ଼ିବେ ନା କାଲୁ, 100 ଦିନ ବୋଲୁଥିଲି। ଆରୁ କୁଏଡ଼ ଗଣତି ଧରିକି ଏଇଟା ବାହାରିଲୁ ନା ଦେଖ, ଏଇଟା ଯାଉଛୁ କୁଏଡ଼ ଆଉ ଗଣତି ଆଉ ଟିଫିନ୍ ବକ୍ସ ଯେଉଁ ପେଡ଼ା ଏଇଟା ଯାଉଛୁ ନା ଦେଖ। ପାଖେ ତ ନି ପହଞ୍ଚିବା, ତାହେଲେ ଟିକେ ଦୂର ଅଛି ତା। ଆଉ ଚାଲ ମୁଁ ଏଇନା ଦେଖଉଛି ଭିଡ଼ିଓ, ଆମର ପିଲାମାନେ ବି ଯାଉଛନ୍ତି ତାହା ଏଇଟା ଠିକ ଅଛି। ନାଲି ଗୁଟେ ଏଇଟା ଅଛି ଦେଖ, ଦେଖିବା ପଡ଼ବା। ଆଉ ଏଇଟା ଧାନ ଜଗା ହେଇଛି ନାଲି ଯାଉଛି ଦେଖ। ଆଉ ପିଲାମାନେ ଯାଉଛନ୍ତି ଦେଖ ହାତ ଏଇଟା ଏଟା ଆମର ପିଲାମାନେ ଅଛନ୍ ଯାଉଛନ୍ ଆଚିନି କେଁ ହେଇଥିଲ ରେ ଆଡ଼କେ। ବର୍ତ୍ତମାନ ଏଟା ଆସିଲୁ ନ ଜଙ୍ଗଲ କେ ଦେଖ, ଏଟା ଆଉ ଖାଲ ଖାଲ ତ ନି ଖୁଡ଼ବା, ତାହେଲେ ପୂଜା ପୂଜି କରୁଛନ୍। ଆଉ ଭିଡ଼ିଓ ଦେଖାମି ତମକୁ। ଆଚରେ କାଣା ହେଲା ରେ, ଆଉ ହାଡ଼େ ଅଛନ୍ ପିଲାମାନେ ହେଟା, ଆଉ ପୂଜା ପାଠ ତ କରୁଛନ୍, ଦେଖାମି ଭିଡ଼ିଓ ଦେଖବ ତମକୁ। ଆଉ କେତେ ତାର ମାନେ ଭିଡ଼ ଅଛନ୍ ଯେ ହେଆଡ଼େ ପରେ ରାତାଲୁ ଅଛି ଯିମା କେ। ସରି ଖାଲ ନର୍ସରୀ ଖାଲିଟା ଦେଖ, ଶହେ ଦିନ କାମ ହେଉଛି ଆମର ପୁଣେଟା ନର୍ସରୀ ଖାଲି ସବୁ ଗଛ ଲାଗି ଏଇଟା ନର୍ସରୀ ଖାଲି କୁଡ଼ା ହଉଛି ଜଙ୍ଗଲ ସୁରକ୍ଷା ଲାଗି। କିଏ କୁଡ଼ ବାବୁ ଏଇଟା ଓଷା କରିଛି ଖାଲି। ତ ଆମର ଭିଡ଼ିଓ ଇନ ଏତେ ନ, ତ ଆଉ ନେକ୍ସଟ ବ୍ଲଗ୍ରେ ଫେର ଭେଟ ହେମା, ତ ନୂଆ ନୂଆ ଜିନିଷ ଫେର ଦେଖାମା ଏନ୍ତା। ତ ଥ୍ୟାଙ୍କସ ଫର ୱାଚିଂ ମାଇ ଅଲ୍ ୟୁଟ୍ୟୁବ ଫ୍ୟାମିଲି।